ପିଲାମାନେ ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 5.9 ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ ତାହେଲେ 1 ନମ୍ବର ପ୍ରଶ୍ନ କ'ଣ, 3 ଓ 4 ମଧ୍ୟରେ 3ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କହିଲା 3ଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଦେଖ ପ୍ରଥମେ 3 ଓ 4କୁ ସମାନ ହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ମନେକର 3 ଓ 4କୁ 4 ହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ କରିବା ସେ କହିଲା, ବୁଝିହେଲା। ତାହେଲେ ଆମେ କ'ଣ କରିବା, 3 12 by 4 କରିଲେ 4ଟାକୁ କରିଲେ 16 by 4, ବୁଝିହେଲା। ବର୍ତ୍ତମାନ 12 by 4 ଲେସ୍ ଦେନ୍ 13 by 4 ଲେସ୍ ଦେନ୍ 14 by 4 ଲେସ୍ ଦେନ୍ 15 by 4 ଲେସ୍ ଦେନ୍ 16 by 4, ସବୁଠୁ ବଡ଼ କିଏ ହେଲା, 16 by 4। ତାନେ ନା ଏଇଟା କଟିଗଲେ ହେଲା 3 ଲେସ୍ ଦେନ୍ 13 by 4 ଲେସ୍ ଦେନ୍ 7 by 2 ଲେସ୍ ଦେନ୍ 15 by 4 ଲେସ୍ ଦେନ୍ 4, ବୁଝିହେଲା। ଅର୍ଥାତ 3 ଓ 4 ମଧ୍ୟବର୍ତ୍ତୀ 3ଟି ପରିମେୟ ସଂଖ୍ୟା ହେଲା 13 by 4 7 by 2 15 by 4, ବୁଝିହେଲା। ଏଇ 3ଟା ହେଉଛନ୍ତି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। 2 ନମ୍ବର ଥିଲା କ'ଣ, -1 ଓ 1 ମଧ୍ୟରେ ଥିବା -1 ଆଉ 1 ମଧ୍ୟରେ ଥିବା 3ଟି ପରିମେୟ ସଂଖ୍ୟାର ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଦେଲା ସେ। ଦେଖ କ'ଣ କରିବା, ପ୍ରଥମେ -1 ଓ 1କୁ ସମାନ ହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ବୁଝିହେଲା। ମନେକର -1 ଓ 1କୁ 2 ହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ କରିବା, ମାନେ -1ଟା ହେଇଗଲା -2 by 2, 1ଟା ହେଇଗଲା 2 by 2, ବୁଝିହେଲା। ଅର୍ଥାତ୍ -2 by 2 ଲେସ୍ ଦେନ୍ -1 by 2 ଲେସ୍ ଦେନ୍ 0 by 2 ଲେସ୍ ଦେନ୍ 1 by 2 ଲେସ୍ ଦେନ୍ 2 by 2, ଇମ୍ପ୍ଲାଏ ଦେଟ୍ -1 ଲେସ୍ ଦେନ୍ -1 by 2 ଲେସ୍ ଦେନ୍ 0 ଲେସ୍ ଦେନ୍ 1 by 2 ଲେସ୍ ଦେନ୍ 1 ଲେସ୍ ଦେନ୍, ଏଣୁ -1 ଓ 1 ମଧ୍ୟବର୍ତ୍ତୀ 3ଟି ପରିମେୟ ସଂଖ୍ୟା କିଏ କିଏ, ତିନୋଟି ପରିମେୟ ସଂଖ୍ୟା ହେଇଯିବେ -1 by 2 0 ଆଉ 1 by 2। 3 ନମ୍ବର ପ୍ରଶ୍ନ, -2 by 5 ଓ 2 by 5ରେ ମଧ୍ୟବର୍ତ୍ତୀ 4ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସମାଧାନ କ'ଣ ହେବ, -2 by 5 ଓ 2 by 5କୁ ସମାନ ହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ କରିବା। ମନେକର -2 by 5 ଓ 2 by 5କୁ 25 ହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ କରିବା, ତାହେଲେ କ'ଣ ହେବ, -2 by 5ଟା ହେଇଯିବ -2 × 5 by 5 × 5, ତାହେଲେ -10 by 25। ତାପରେ 2 by 5ଟା କ'ଣ ହେବ, 2 × 5 by 5 × 5 ପଡ଼ିଲେ 10 by 25, ତତେ -10 by 25 ଲେସ୍ ଦେନ୍ -6 by 25 ଲେସ୍ ଦେନ୍ -2 by 25 ଲେସ୍ ଦେନ୍ 2 by 25 ଲେସ୍ ଦେନ୍ 6 by 25 ଲେସ୍ ଦେନ୍ 10 by 25, ଇମ୍ପ୍ଲାଏ ଦେଟ୍ -2 by 5 ଲେସ୍ ଦେନ୍ -6 by 25 ଲେସ୍ ଦେନ୍ -2 by 25 ଲେସ୍ ଦେନ୍ 2 by 25 ଲେସ୍ ଦେନ୍ 6 by 25 ଲେସ୍ ଦେନ୍ 2 by 5। ଅର୍ଥେ 2 by 5 ଓ -2 by 5 ଓ 2 by 5 ମଧ୍ୟରେ 4ଟି ପରିମେୟ ସଂଖ୍ୟା କିଏ କିଏ, -6 by 5 -2 by 5 2 by 5 ଓ 6 by 5। 4 ନମ୍ବର ପ୍ରଶ୍ନ, -1 by 2 ଓ 1 by 2 ମଧ୍ୟବର୍ତ୍ତୀ 3ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପ୍ରଥମେ -1 by 2 ଓ 1 by 2କୁ ସମାନ ପରିମେୟ ହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ କରିବା। ମନେକର -1 by 2 ଓ 1 by 2କୁ 4ଟି ହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ କରିବା। -1 by 2 କରିଲୁ -2 by 4, 1 by 2 କରିଲୁ ଧର 2 by 4ରେ -1 କଟିଗଲା, ତାହେଲେ -2 by 4 ଲେସ୍ ଦେନ୍ -1 by 4 ଲେସ୍ ଦେନ୍ 0 by 4 ଲେସ୍ ଦେନ୍ 1 by 4 ଲେସ୍ ଦେନ୍ 2 by 4, -1 by 2 ଲେସ୍ ଦେନ୍ -1 by 4 ଲେସ୍ ଦେନ୍ 0 ଲେସ୍ ଦେନ୍ 1 by 4 ଲେସ୍ ଦେନ୍ 1 by 2, -1 by 2 1 by 2, ଏଣୁ ମଧ୍ୟବର୍ତ୍ତୀ 3ଟି ପରିମେୟ ସଂଖ୍ୟା ହେଲା -1 by 4 0 ଆଉ 1 by 4, -1 by 4 0 ଆଉ 1 by 4।